ନମସ୍କାର, ଏକ ଅତ୍ୟନ୍ତ ଖୁସି ଖବର। ସୁଭଦ୍ରା ଯୋଜନା ଅନ୍ତର୍ଗତ ଏବେ ଏକା ସାଙ୍ଗରେ ପାଇବେ 15,000 ଟଙ୍କା। ହଁ, ଏହି ଯୋଜନାରେ 3ଟି କିସ୍ତି ଏମିତି ହେବ ଯେଉଁଠି ମହିଳାମାନେ ଏକାଠି ପାଇବେ 15,000 ରାଶି। ଏବଂ ଏହା କିଏ ଏହି ଲାଭ ପାଇବ, କେମିତି ଏହି ଟଙ୍କା ମିଳିପାରିବ ଏବଂ କେବେ ଏହା ଆସିବ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଯୋଜନା ଅନ୍ତର୍ଗତ ଏବେ ଏକାଠି 15,000 ରାଶି ଲାଭାନ୍ୱିତ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଯିବାକୁ ଯାଉଛି। ଏହା ଯୋଜନାରେ ପ୍ରଥମ କିସ୍ତି, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଏକା ସାଙ୍ଗରେ ଦିଆଯିବ। ଯେଉଁମାନେ ଏପର୍ଯ୍ୟନ୍ତ କିଛି ଟଙ୍କା ଉଠାଇ ନାହାନ୍ତି, ସେମାନେ ଏକାଥରକୁ ପୂର୍ଣ୍ଣ 15,000 ପାଇପାରିବେ। ତ କିଏ ଏହି ଟଙ୍କା ପାଇପାରିବେ ଦେଖନ୍ତୁ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ ଟଙ୍କା ମିଳିନଥିଲା, ଅନୁମୋଦିତ ଲାଭାନ୍ୱିତ ମହିଳାମାନେ, ଯେଉଁମାନଙ୍କ ଖାତାରେ ଭ୍ୟାଲିଡ଼ ଅଛି, ଯେଉଁମାନଙ୍କ ଆଧାର ଏବଂ ବ୍ୟାଙ୍କ ଖାତା ଏବଂ ଡି ଡି ପି ସହିତ ଲିଙ୍କ ଅଛି, ତ ସେମାନେ ପାଇପାରିବେ। ଏବଂ ଯେଉଁ ମହିଳା ଆଗରୁ ଅନଲାଇନ୍ କରିନାହଁ ଏବଂ ଏପର୍ଯ୍ୟନ୍ତ ଆପଣ ଅନଲାଇନ୍ କରୁଛନ୍ତି, ତ ତାଙ୍କୁ ବି ଏକା ସାଙ୍ଗରେ 3ଟି କିସ୍ତିର 15,000 ଟଙ୍କା ମିଳିବାକୁ ଯାଉଛି। ତ ଟଙ୍କା କେବେ ଆସିବ ଦେଖନ୍ତୁ। ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଏହି ଟଙ୍କା ମାର୍ଚ୍ଚ 20ରୁ ମାର୍ଚ୍ଚ 30 ମଧ୍ୟରେ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ଆପଣ ଆଜି ହିଁ ନିଜ ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ। ଯଦି ଏହି ଅପଡ଼େଟ୍ ଆପଣଙ୍କୁ କିଛି ଉପଯୋଗୀ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଭିଡ଼ିଓରେ ଅପଡ଼େଟ୍ ନେଇ ଆସିବି। ଧନ୍ୟବାଦ।